ନମସ୍କାର ବନ୍ଧୁମାନେ, ଆଜିର କାହାଣୀ କୌଣସି ଜଣେ ବ୍ୟକ୍ତିଙ୍କର ନୁହଁ। ଏହା ଲକ୍ଷ ଲକ୍ଷ ମଧ୍ୟବିତ୍ତର ପରିବାରର ସେହି ପୁରୁଷର କାହାଣୀ, ଯିଏ ନିଜର ସମସ୍ତ କଷ୍ଟକୁ ହସ ପଛରେ ଲୁଚାଇ ରଖେ। ସକାଳେ ସୂର୍ଯ୍ୟ ଉଠିବା ପୂର୍ବରୁ ତା'ର ଦିନ ଆରମ୍ଭ ହୁଏ। ଅଫିସର ଚିନ୍ତା, ଘରର ଦାୟିତ୍ୱ, ପିଲାମାନଙ୍କ ଭବିଷ୍ୟତ ସବୁ କିଛି ତା ମନରେ ଘୁରୁଥାଏ। କେହି ତାକୁ ପଚାରନ୍ତି ନାହିଁ, ତୁମେ କେମିତି ଅଛ? କାରଣ ସମସ୍ତଙ୍କର ବିଶ୍ୱାସ ସେ ତ ଘରର ଶକ୍ତି। ମାସକୁ 20 କିମ୍ବା 30 ହଜାର ଟଙ୍କା ରୋଜଗାର କରିବା ପଛରେ କେତେ କାମ ଥାଏ, କେତେ ଅପମାନ, କେତେ କ'ଣ ଚାପ ଲୁଚିଥାଏ, ସେ କଥା କେବଳ ସେହି ପୁରୁଷ ହିଁ ଜାଣେ। ନିରବରେ ସେ ସଂଘର୍ଷ କରିଚାଲେ। ଅଫିସରେ ବସ୍ଙ୍କ କଥା ଶୁଣିବା, ସମୟରେ କାମ ଶେଷ କରିବା, ଟ୍ରାଫିକ୍ରେ ଘଣ୍ଟା ଘଣ୍ଟା ବିତେଇବା, ଏସବୁ ତା'ର ଦୈନନ୍ଦିନ ଜୀବନ ହୋଇଯାଏ। ଆଉ ଯେଉଁମାନେ ପରିବାରଠାରୁ ଦୂରେ ଅନ୍ୟ ରାଜ୍ୟରେ ରହି କାମ କରୁଛନ୍ତି, ସେମାନଙ୍କର ଜୀବନ ଆହୁରି କଷ୍ଟଦାୟକ। ସକାଳୁ କାମକୁ ଯିବା, ରାତିରେ ଫେରି ନିଜେ ରୋଷେଇ କରିବା ଆଉ ଫୋନ୍ରେ ପିଲାଙ୍କ ସ୍ୱର ଶୁଣି ମନକୁ ବୁଝାଇବା ହେଉଛି ସେମାନଙ୍କର ଜୀବନ। ମାସ ଶେଷରେ ଯେତେବେଳେ ସେ ନିଜର ସମସ୍ତ ଦରମା ଆଣି ସ୍ତ୍ରୀଙ୍କ ହାତରେ ଦେଇଥାଏ, ସେହି ମୁହୂର୍ତ୍ତରେ ତା'ର ମନରେ କେବଳ ଗୋଟିଏ ବିଶ୍ୱାସ ଥାଏ, ଏହି ଟଙ୍କାରେ ଏଇ ମାସର ପରିବାର ତ ମୋର ଚାଲିଯିବ। ଆଉ ସେହି ସ୍ତ୍ରୀ ମଧ୍ୟ ଘରର ରାସନ, ପିଲାମାନଙ୍କ ପଢ଼ା, ବିଦ୍ୟୁତ ବିଲ୍, ଔଷଧ ଆଉ ଛୋଟ ଛୋଟ ଟଙ୍କାର ହିସାବ ରଖିଥାନ୍ତି। ସେଭିଂ କରିବାକୁ ଚାହାନ୍ତି, କିନ୍ତୁ ଅନେକ ସମୟରେ ସେହି ଇଚ୍ଛା କେବଳ ଇଚ୍ଛାରେ ହିଁ ରହିଯାଏ ନା। ମଧ୍ୟବିତ୍ତ ପରିବାରର ଖୁସି ବହୁତ ବଡ଼ ନୁହେଁ। ପରିବାରରେ ସମସ୍ତେ ହସି ଖୁସି ରହିଲେ ସେଇଟା ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ସମ୍ପଦ ହୋଇଥାଏ। ତେଣୁ ଯଦି ଆପଣଙ୍କ ଘରେ ମଧ୍ୟ ଏମିତି ଜଣେ ଜଣେ ପୁରୁଷ ଅଛନ୍ତି, ଯିଏ ନିଜର ସ୍ୱପ୍ନକୁ ଛାଡ଼ି ପରିବାରର ସ୍ୱପ୍ନ ପୂରଣ କରନ୍ତି, ତାଙ୍କୁ ଗୋଟିଏ ଗୋଟିଏ ଧନ୍ୟବାଦ ନିଶ୍ଚୟ ଦିଅନ୍ତୁ। ସେ ହୁଏତ ଆପଣଙ୍କର ବାପା ହେଇଥାଇପାରନ୍ତି, ଆପଣଙ୍କର ଭାଇ ହେଇଥାଇପାରନ୍ତି କିମ୍ବା ଆପଣଙ୍କର ପୁଅ ହେଇଥାନ୍ତି। ଆଉ ଯଦି ଏମିତି ଜଣେ ସ୍ତ୍ରୀ ଅଛନ୍ତି, ଯେ ଅଳ୍ପ ଟଙ୍କାରେ ସୁନ୍ଦର ଭାବରେ ସଂସାର ଚଳାଉଛନ୍ତି, ତାଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ। ଯଦି ଏ କାହାଣୀଟି ଆପଣଙ୍କ ମନକୁ ଛୁଇଁଥାଏ କିମ୍ବା ଆପଣ ଏଇ କାହାଣୀ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଆପଣଙ୍କ ଦୈନନ୍ଦିନ ଜୀବନରେ ଏଇ ସେମ୍ ଘଟଣା ଗୁଡ଼ିକ ଘଟୁଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।